କାଟିଲା କହୁଛ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ହଁ ସାଙ୍ଗମାନେ, ଆଜି ମୋ ସକାଳଟା ଆରମ୍ଭ ହୋଇଥିଲା ଶାଢ଼ୀ ବାଛିବାରୁ। ଆଜି ସକାଳୁ ସକାଳୁ ଗେଲା 3ଟା ଶାଢ଼ୀ ଆଣି ମତେ ଦେଇ କହୁଛି କୋଉଟା ମୋ ପାଇଁ ବାଛିଦିଅ। ମୁଁ ତା ପାଇଁ ଗୋଟେ ଶାଢ଼ୀ ବାଛିଦେଲି। ଆଉ ସେ ଗାଧେଇ ସାରି ମତେ ବି ଗାଧେଇବା ପାଇଁ ନେଇ ଆସିଲା, କାରଣ ଆଜି ମୋ ହାତରୁ ସିଲେଇ ଫିଟେଇବା ପାଇଁ ଯିବି। ଗେଲା ଠାକୁର ପୂଜା କରିଥିଲା, ମୁଁ ତାକୁ ବାଏ କହିଦେଇକି ଘରୁ ବାହାରିଲି। ଆଉ ହେଲମେଟ ନଦେଲେ ତ ମତେ ଚାବି ଦବା ଲୋକ ସେ ନୁହେଁ। ଆଉ ଚାବି ଦେଇ ସାରି ମତେ କହିଲା ମୋ ପାଇଁ ଆସିଲା ବେଳେ ଟିକେ ବରା ଘୁଗୁନି ନେଇ ଆସିବ। ମୁଁ ବି ବାଏ କହିଦେଇକି ମୁଁ ମୋର ମେଡିକାଲ ଆସିଗଲି। ଅପରେସନ ଠାରୁ ଆଜି ପର୍ଯ୍ୟନ୍ତ ସମୟଟା ଟିକେ କଷ୍ଟକର ଥିଲା, ବଟ୍ ଆପଣଙ୍କ ଭଲ ପାଇବା ଆଉ ପ୍ରାର୍ଥନା ଯୋଗୁଁ ଏବେ ମୁଁ ପୁରା ଠିକ୍ ଅଛି। ମେଡିକାଲ କେବଳ 2 ମିନିଟ୍ ଲାଗିଥିଲା ସିଲେଇ ଫିଟେଇବା ପାଇଁ। ଆଉ 2 ମିନିଟ୍ ପରେ ମୁଁ ବି ବରା ଘୁଗୁନି ଧରି ଘରକୁ ଫେରି ଆସିଥିଲି। ଆଉ ବରା ଘୁଗୁନି ଜରିଟା ତାକୁ ଦେଇଦେଲା ପରେ ସେ ବହୁତ ଖୁସି ହେଇଯାଇ ମତେ କଣ କହିଲା ଶୁଣନ୍ତୁ। ସିଲେଇ ଫିଟେଇକି ଆସିଲା, କାଟିଲା କାଟିଲା କାନ୍ଦିଲା କାନ୍ଦିଲାନି, କାଟିଲା କହୁଛ? ଦେଇଛନ୍ତି